ଅଣତମକୁ ଟିକେ ଛୁଁଥିଲେ ଛୁଇଁ ପାରିଲେ କି ଆଉ ଛୁଇଁ ପାରିବେନି। ଦେଖ ଆଜ୍ଞା ନୂଆ ପଥର ଖୋଳିକିରି କେମିତି ନଗେଇଲେଣି ଲୋକ ଛୁଇଁ ପାରିବେନି ଅଣସ୍ତମ୍ଭକୁ। ବାରମ୍ବାର ଶ୍ରୀମନ୍ଦିର ପ୍ରଶାସନ ସାଧାରଣ ଶ୍ରଦ୍ଧାଳୁଙ୍କୁ ଭଗବାନଙ୍କ ପାଖରୁ ଦୂରେଇ ଦେଉଛି। একথা ମୁଁ କହୁନି, একথা କହୁଛନ୍ତି ଶ୍ରଦ୍ଧାଳୁମାନେ, ଯେଉଁମାନେ ଅନେକ ସମୟରେ ମନ୍ଦିର ଭିତରକୁ ନ ଯାଇପାରି ମଧ୍ୟ ଅରୁଣ ସ୍ତମ୍ଭକୁ ଛୁଇଁ ସିଂହଦ୍ୱାର ସମ୍ମୁଖରେ ମୁଣ୍ଡିଆ ମାରି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦ ଲାଭ କରିବା ପାଇଁ କାହିଁ କେତେ ଦୂରରୁ ଚାଲି ଆସୁଥିଲେ। କିନ୍ତୁ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ସାଧାରଣ ଶ୍ରଦ୍ଧାଳୁମାନଙ୍କର ଆସ୍ଥା ବିଶ୍ୱାସ ଭରସା ଉପରେ ଖେଳିନି ତ କ'ଣ କରିଛି। ଭିଡ଼ିଓଟି ସେୟାର କରନ୍ତୁ ଆଣ୍ଡ ମୋତେ ଫଲୋ କରନ୍ତୁ ଏଭଳି ଭାବରେ ଇନଫର୍ମେଟିଭ ଭିଡ଼ିଓ ପାଇଁ। ଇଂରେଜ ଅମଳରୁ ଯେତେବେଳେ ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭକୁ ଏକ ଲୁହା ବ୍ୟାରିକେଡ୍ ଘେରାଉ କରାଯାଇ ରଖାଯାଇଥିଲା, ସେତେବେଳେ ଦୂରରୁ ଆସୁଥିବା ଆଗନ୍ତୁକମାନେ ମଧ୍ୟ ଅରୁଣ ସ୍ତମ୍ଭକୁ ଛୁଇଁ ପ୍ରଭୁ ଜଗତରନାଥ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଭିତରେ ପ୍ରବେଶ କରୁଥିଲେ ଏବଂ ଯେଉଁମାନେ ମନ୍ଦିର ଭିତରକୁ ଯାଇପାରୁନଥିଲେ ସେମାନେ ଅରୁଣ ସ୍ତମ୍ଭକୁ ଛୁଇଁ ନିଜ ମନର ଭାବନା ନିଜ ମନର ବେଦନା ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ସମ୍ମୁଖରେ ସିଂହଦ୍ୱାର ସମ୍ମୁଖରେ ଏବଂ ଅରୁଣ ସ୍ତମ୍ଭର ପାଖରେ ବା ପାର୍ଶ୍ୱରେ ଛିଡ଼ା ହୋଇ ଜଗନ୍ନାଥଙ୍କ ଆଗରେ ଗୁହାରି ଜଣାଉଥିଲେ। ଯଦିବା ପୂର୍ବ ସରକାରଙ୍କ ସମୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭିତରେ ମନ୍ଦିରର ଚତୁଃପାର୍ଶ୍ୱକୁ ନବୀକରଣ କରାଯାଇଛି, କିନ୍ତୁ ଅରୁଣ ସ୍ତମ୍ଭକୁ ଘେରି ରହିଥିବା ବ୍ୟାରିକେଡ୍ରେ କୌଣସି ପରିବର୍ତ୍ତନ କରାଯାଇ ନଥିଲା। କାହିଁକି ନା ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ସାଧାରଣ ଶ୍ରଦ୍ଧାଳୁ ଜନତାଙ୍କଠୁ ନେଇ ସେବାୟତମାନେ ମଧ୍ୟ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ମନ୍ଦିର ଭିତରେ ପ୍ରବେଶ କରନ୍ତି ମୁଣ୍ଡିଆ ମାରି। ହେଲେ ଏବେ ସୁନ୍ଦରତାର କଥା କହି 4 ଫୁଟର ଲମ୍ବା ଲମ୍ବା ପିତ୍ତଳର ବାଡ଼ ବା ବ୍ୟାରିକେଡ୍କୁ ଘେରାଉ କରାଯାଇଛି ଅରୁଣ ସ୍ତମ୍ଭକୁ। ପ୍ରଶ୍ନ ଆସୁଛି ଯେ ଯେଉଁଠି ସାଧାରଣ ଜନତାଟିର ହାତ ପାଇପାରୁନି, ଯେତେବେଳେ ସାଧାରଣ ଜନତାଟିର ଉଚ୍ଚତା ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିପାରୁନି, ସେତେବେଳେ ଭକ୍ତମାନଙ୍କ ପାଖରୁ ଭଗବାନଙ୍କୁ ଦୂରେଇ ଦିଆଯାଉନି ତ? ହେଲେ ନିୟମ ତ ନିୟମ, ଶ୍ରୀମନ୍ଦିର ପ୍ରଶାସନର ଇଏ କିଭଳି ନିୟମ? ପ୍ରଥମେ ନିୟମ ଆସେ ଯେ ଶ୍ରୀ ବିଗ୍ରହଙ୍କୁ ସ୍ପର୍ଶ ମନା, ପରେ ନିୟମ ଆସେ ରଥ ଉପରେ ଚଢ଼ିବା ମନା, ଆଉ ବର୍ତ୍ତମାନ ଶ୍ରୀମନ୍ଦିର ସମ୍ମୁଖରେ ଥିବା ପ୍ରଭୁ ଜଗତର ନାଥଙ୍କର ଗୁଣ ଗାରିମା ଏବଂ ସତ୍ୟତାର ପରିଚୟ ଦେଇ ଆସୁଥିବା ଅରୁଣ ସ୍ତମ୍ଭକୁ ଛୁଇଁବା ଏବଂ ସ୍ପର୍ଶ କରିବାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଶ୍ରଦ୍ଧାଳୁ। ସରକାର ନବୀକରଣ କରନ୍ତୁ, ସରକାର ମନ୍ଦିରକୁ ସୁନ୍ଦରତା ଭିତରେ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ଦୃଢ଼ ପଦକ୍ଷେପ ନିଅନ୍ତୁ, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ ହେବା ଦରକାର। କିନ୍ତୁ ସିଷ୍ଟମାଟିକ୍ ୱେକୁ ତିଆରି କରିବାକୁ ଚାଇ ସାଧାରଣତା ଭିତରେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବାରୁ ବଞ୍ଚିତ ହେଉଥିବା ଯେଉଁ ଶ୍ରଦ୍ଧାଳୁମାନେ ଆଜି ନିଜକୁ ଦୂରେଇ ରଖିଛନ୍ତି ଅରୁଣ ସ୍ତମ୍ଭ ପାଖରୁ, ସେମାନଙ୍କୁ ଆପଣ କି ଉତ୍ତର ଦେବେ? ସରକାର ଏ ନେଇ ଚୁପ୍ କ'ଣ ପାଇଁ? ଯେତେବେଳେ ସରକାର ଜଗନ୍ନାଥଙ୍କୁ କେନ୍ଦ୍ରବିନ୍ଦୁ ସଜେଇ ଆଜି ଗାଦିରେ ବସିଛନ୍ତି, ତାହେଲେ ସାଧାରଣ ଶ୍ରଦ୍ଧାଳୁଙ୍କ ସହିତ ଇଏ କେଉଁଭଳି ଭାବରେ ବ୍ୟବହାର କରୁଛି ଶ୍ରୀମନ୍ଦିର ପ୍ରଶାସନ? ଦୟାକରି ଏହି 4 ଫୁଟ ଉଚ୍ଚତା ବିଶିଷ୍ଟ ପିତ୍ତଳ ବ୍ୟାରିକେଡ୍କୁ ସେ ଜାଗାରୁ ହଟେଇ ପୁରୁଣା ଲୁହାର ବ୍ୟାରିକେଡ୍କୁ ସେ ଜାଗାରେ ଅଣାଯାଉ, ତାକି ସାଧାରଣ ଜନତାଟି ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବ। ଏତିକି ଅନୁରୋଧ ମୋର। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜୟ।